ସାଙ୍ଗମାନେ ଆଜି ଆମେ ଦେଖିବା ରେଲୱେରେ ଜବ୍ ବାହାରିଛି। ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ରେଲୱେ ୱେଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍। ଓପନିଂ ଟାଇମ୍ 21/2/2026। ଷ୍ଟାର୍ଟିଂ ଡେଟ୍ କ୍ଲୋଜିଂ ହେଉଛି 23/3/2026 କ୍ଲୋଜିଂ ଡେଟ୍। ସାଙ୍ଗମାନେ ରେଲୱେରେ ଜବ୍ ବାହାରିଛି। ଆପଣମାନେ ଯେବେ ଚାହିଁବେ ପକେଇ ପାରିବେ। ଇଲିଜିବିଲିଟି କଣ୍ଟେଣ୍ଟ ଏଜ୍ ଲିମିଟ୍ କଥା ଆମେ କହିବା। ଏଜ୍ କ୍ରାଇଟେରିଆ applicant must have completed 15 years of age, must have 24 years। 15 ଇୟରରୁ 24 ବର୍ଷ ଯଦି ଆପଣଙ୍କୁ ହେଇଛି ସାଙ୍ଗମାନେ ଆପଣମାନେ ପକେଇ ପାରିବେ ରେଲୱେରେ। SC ST ରେ ପିଲାଙ୍କୁ 5 ଇୟର ରିଲାକ୍ସ ଅଛି। OBC କ୍ୟାଣ୍ଡିଡେଟ୍ 3 ଇୟର ରିଲାକ୍ସମେଣ୍ଟ ଅଛି। PW 10 ଇୟର। ସାଙ୍ଗମାନେ ଆମ କମ୍ୟୁନିଟି ଥିଓରି ଆପ୍ଲିକାଣ୍ଟ ସୋଲ୍ଡ ବି ବିଟମ୍ ତାମାନେ ବୁଝିବା। ୟୁଆର୍ ପିଲା 24/3/2002 ଏତିକି ତାରିଖକୁ ହେଇଥିବ। ST ପିଲା 24/3/1997 ମସିହା 23/3/2021 ହେଇଥିବ। ST ପିଲାଙ୍କର 24/3/1997 ଏତିକି ଡେଟକୁ ହେଇଥିବ। SC ST UR OBC PW ପିଲାଙ୍କର ଫର୍ମ 2 ସର୍ଭିସମ୍ୟାନ୍ 24 ଇୟର। ସାଙ୍ଗମାନେ ଏଜୁକେସନ କଥା ଯଦି କହିବା ଯଦି ମାଟ୍ରିକୁଲେସନ 10th ପାସ୍ 10ମ +2 ପାସ୍ କରିଥିବା ପିଲାମାନେ ପକେଇ ପାରିବେ। କୋଉ ବିଭାଗରେ ଜବ୍ ବାହାରିଛି? ଫିଟରରେ ବାହାରିଛି, ୱେଲ୍ଡରରେ ବାହାରିଛି, ଟର୍ନରରେ ବାହାରିଛି, ମେସିନିଷ୍ଟ ବାହାରିଛି। ITI ସାର୍ଟିଫିକେଟ୍ ଥିବା ଦରକାର ସାଙ୍ଗମାନେ। ଫିଟର, ୱେଲ୍ଡର, ଟର୍ନର, ମେକାନିଷ୍ଟ, ଇଲେକ୍ଟ୍ରିକାଲ ମେକାନିକର, ୱେୟାରମ୍ୟାନ, ମେକାନିକ ରେଫରେସନ, ପାଇପ ଫିଟର, ଇଲେକ୍ଟ୍ରିକ ମେକାନିକ, ୱେୟାରମ୍ୟାନ ଇଲେକ୍ଟ୍ରିକ, ମେକାନିକ ରେଫରେସେସ୍ SC, ପ୍ଲମ୍ବର ପାଇପ। ସାଙ୍ଗମାନେ ଯେଉଁମାନେ ITI କୋର୍ସ କରିଥିବ ସେମାନେ ହିଁ ପକେଇ ପାରିବେ। ଫିଟର, ୱେଲ୍ଡର, ଟର୍ନର। ସାଙ୍ଗମାନେ କାର୍ପେଣ୍ଟର, ପେଣ୍ଟର, ଡିଜାଇନ ମେକାନିକାଲ ମୋଟର, ପ୍ରୋଗ୍ରାମିଂ ସିଷ୍ଟମ ଆଡମିନିଷ୍ଟ୍ରେସନ ସର୍ଭିସ, ଇଲେକ୍ଟ୍ରିସିଆନ, କାର୍ପେଣ୍ଟର, ପେଣ୍ଟର, ଡିଜେଲ ମେକାନିକ ମୋଟର, କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଇଲେକ୍ଟ୍ରିକ, ପ୍ଲମ୍ବର, ଟ୍ରେମ୍ପର, ଷ୍ଟେନୋଗ୍ରାଫି, ଫର୍ଗିନ୍ ହେଲ୍ଥ ଟ୍ରେଟର, ମେକାନିଷ୍ଟ, ପ୍ଲମ୍ବର, ଡ୍ରାଫ୍ଟ ସିଭିଲ, ଷ୍ଟେନୋଗ୍ରାଫି ଇଞ୍ଜିନ, ଫର୍ଗିନ୍ ହେଡ୍ ଟ୍ରେଡ, ଟର୍ନର, ମେକାନିଷ୍ଟ, ମେକାନିଷ୍ଟ ଜେନେରାଲ। ସାଙ୍ଗମାନେ ଅନଲାଇନ୍ ପେମେଣ୍ଟ ଯଦି କହିବା ଆମର ଓନ୍ଲି 100 ଟଙ୍କା। ଓନ୍ଲି 100 ଟଙ୍କା ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ସାଙ୍ଗମାନେ ସଲ୍ଟ ନୋଟିଫିକେସନ ଫର ଦି ଇୟର 25-26 ଟ୍ରେଡ୍ସ
ୟୁଆର କୋଉଠି କେତେ ଭାକାନ୍ସି ଅଛି ସବୁ ଦେଇଛି ସେ। ମେକାନିକାଲ ଡିପାର୍ଟମେଣ୍ଟରେ କେତେ ଭାକାନ୍ସି ଅଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କେତେ ଭାକାନ୍ସି ଅଛି, ପର୍ସନାଲ ଡିପାର୍ଟମେଣ୍ଟରେ କେତେ ଭାକାନ୍ସି ଅଛି ସବୁ ଦେଇଛି। ITI ପିଲାଙ୍କର ସମ୍ପୂର୍ଣ୍ଣ ସୂଚକ ଫର୍ମ ଫିଲଅପ୍ କରିକି ଜବ୍ କରିପାରିବେ। ସାଙ୍ଗମାନେ 10th ITI ଯେଉଁମାନେ କରିଥିବେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। RRBରେ ରେଲୱେରେ ଜବ୍। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଜବ୍ ନୋଟିଫିକେସନ୍ ସହିତ।